ଶ୍ରୀ ଗଣେଶ ଚତୁର୍ଥୀ ଆମେ କହିଥାଉ। ଗଣେଶ ଚତୁର୍ଥୀ ବ୍ରତ କଲେ ଆମେ ଶ୍ରୀ ଗଣେଶ କହୁ, ଶ୍ରୀ ଯେତେବେଳେ ଲଗେଇଦେଉ ମା ଲକ୍ଷ୍ମୀଙ୍କର କୃପା ମିଳେ। ଗଣେଶ ଭଗବାନଙ୍କର ଇଏ ହେଉଛନ୍ତି ମଧ୍ୟ ମା, ଲକ୍ଷ୍ମୀ ମା ଗଣେଶ ଭଗବାନଙ୍କୁ ସନ୍ତାନ ରୂପରେ ମଧ୍ୟ ପାଳନ କରିଥିଲେ, ସନ୍ତାନ ରୂପରେ ପାଖରେ ରଖୁଥିଲେ ଶ୍ରୀ ଗଣେଶ ଚତୁର୍ଥୀ। ଆଜି ଗଣେଶ ଭଗବାନଙ୍କୁ ସ୍ପେଶାଲି ପୂଜା କରିବେ। ଗଣେଶ ଭଗବାନଙ୍କୁ ପୂଜା କଲେ ଧନ ରତ୍ନ ବି ପ୍ରାପ୍ତି ହୋଇଥାଏ। ବହୁତ ରାଜ୍ୟରେ ଗଣେଶ ଭଗବାନଙ୍କୁ ମୁଖ୍ୟ ଦେବତା ବୋଲି ଭାବିଥାନ୍ତି, ବହୁତ ଶ୍ରଦ୍ଧାର ସହିତ ପୂଜା କରିଥାନ୍ତି, ସେମାନେ ବହୁତ ଉଚ୍ଚ ଲାଇଫ୍ ମେଣ୍ଟେନ୍ କରିଥାନ୍ତି। ଗଣେଶ ଭଗବାନ ମାନ ସମ୍ମାନ ଧନ ଦେଇଥାନ୍ତି, ଅନେକ ବାଧା ବିଘ୍ନ ବି ଦୂର କରିଥାନ୍ତି। ଖାଲି ଏତିକି ନୁହେଁ, ଗଣେଶ ଭଗବାନ ମଧ୍ୟ ଧର୍ମୀୟ ଚେତନା ବି ଦେଇଥାନ୍ତି, ମୋକ୍ଷ ବି ଦେଇଥାନ୍ତି। କାରଣ କେତୁଙ୍କର ଇଷ୍ଟଦେବ ହେଲେ ଗଣେଶ ଭଗବାନ। ଯେଉଁମାନେ ଏସବୁ ପାଇଗଲେଣି, ଭୋଗ କରିସାରିଲେଣି, ପଇସା ଧନ ପାୱାର ପୋଜିସନ ତାଙ୍କୁ ଏଗୁଡ଼ାକ ସବୁ କିଛି ବଡ଼ ନୁହଁ, ତାଙ୍କୁ ଦରକାର ହୁଏ ସେମାନେ କେମିତି ମୋକ୍ଷ ଆଡ଼କୁ ଯିବେ, ଡିଟାଚ ରହିବେ। ଏଇ ଯେଉଁ ପର୍ସନ ଅଛନ୍ତି ଏମାନେ ବି ଗଣେଶ ଭଗବାନଙ୍କୁ ପୂଜା କରନ୍ତି। ତେଣୁ ଗଣେଶ ଭଗବାନ ହେଉଛନ୍ତି ଅଗ୍ରପୂଜିତ। ସବୁ ପୂଜାର ଆଗରେ ଗଣେଶ ଭଗବାନଙ୍କୁ ପୂଜା କରାଯାଇଥାଏ, ଆଶୀର୍ବାଦ ମିଳିଛି। କାରଣ ଗଣେଶ ଚତୁର୍ଥୀ ବ୍ରତରେ ମଧ୍ୟ ଆପଣ କଥା ଜାଣିଛନ୍ତି, ଗଣେଶ ଭଗବାନଙ୍କର ମୁଣ୍ଡ କଟା ହୋଇଥିଲା, ହାତୀ ମୁଣ୍ଡ ଲଗା ହୋଇଥିଲା। ହାତୀ ହେଉଛନ୍ତି ଯିଏକି ଇଏ ବି ଗୋଟିଏ ହେଉଛି ସବୁଠୁ ପାୱାରଫୁଲ ଆନିମାଲ ହେଉଛନ୍ତି ହାତୀ। ତେଣୁ ହାତୀ ଶୁଣ୍ଢ ଗଣେଶଙ୍କ ମୁଣ୍ଡରେ ଲାଗିଥିଲା। ଆଉ ଗଣେଶ ଭଗବାନଙ୍କର ଶକ୍ତି ହେଉଛି ଅମାପ। ଗଣେଶ ଭଗବାନ ହେଉଛନ୍ତି ଫାଇଟର ଏନର୍ଜି ଥାଏ, ତାଙ୍କର ତୁଳା ରାଶି ଚିତ୍ରା ତୁଳା। ଗଣେଶ ଭଗବାନଙ୍କର ଚିତ୍ରା ନକ୍ଷତ୍ର ହେଉଛି ମଙ୍ଗଳ। ଗଣେଶକୁ କୁହାଯାଏ ମଙ୍ଗଳମୂର୍ତ୍ତି ମୂର୍ତ୍ତି ଗଣପତି। ତେଣୁ ଯେଉଁମାନଙ୍କର ମଙ୍ଗଳ ଗ୍ରହଙ୍କର ପ୍ରତିକାର ଚାହୁଁଛନ୍ତି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଗଣେଶ ଭଗବାନଙ୍କ ପାଖରେ କେବଳ ମଙ୍ଗଳଙ୍କର ନୁହଁ, ସମସ୍ତ ଗ୍ରହଙ୍କର ଶକ୍ତି ପରିପୂର୍ଣ୍ଣ ଥାଏ। ଶତ୍ରୁ ସହିତ ଲଢ଼ିବାର ଶକ୍ତି ଗଣେଶ ଭଗବାନଙ୍କ ପାଖରେ ଥାଏ। ଆପଣ ଯଦି ଶତ୍ରୁ ପୀଡ଼ା ପାଉଛନ୍ତି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ, ବହୁତ ଏନର୍ଜି ଆପଣଙ୍କୁ ମିଳିଯିବ। ଆପଣ କୌଣସି କାର୍ଯ୍ୟରେ ବାଧା ଆସୁଛି ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଓଂ ଗଂ ବିଘ୍ନ ନାଶ ନାୟ ନମ ଏଇ ମନ୍ତ୍ର ଜପ କରିକି 108 ଜପ କରିବେ, ଗଣେଶ ଭଗବାନଙ୍କୁ ଲାଲ ଫୁଲ ଦୁବ ଚଢ଼େଇବେ, ରେଗୁଲାର କରନ୍ତୁ, ଗଣେଶ ସେ ବାଧା ବିଘ୍ନ ଦୂର ହେବ। ଗଣେଶ ଭଗବାନଙ୍କର ପ୍ରିୟ ଦ୍ରବ୍ୟ ଆଜି ଅର୍ପଣ କରନ୍ତୁ, ତାଙ୍କୁ ପଞ୍ଚାମୃତରେ ସ୍ନାନ କରନ୍ତୁ, ଦୁବ ଅର୍ପଣ କରନ୍ତୁ। କାରଣ ହାତୀ ଶୁଣ୍ଢ ଲାଗିଥାଉ, ହାତୀର ପ୍ରିୟ ଜିନିଷ ହେଉଛି ଘାସ କଦଳୀ ନଡ଼ିଆ, ଏସବୁ ପ୍ରିୟ ଜିନିଷ ଗଣେଶ ଭଗବାନଙ୍କୁ ଏଇଟା ପ୍ରସାଦ ଅର୍ପଣ କରାଯାଇଥାଏ, ମୋଦକ ଅର୍ପଣ କରାଯାଇଥାଏ, ଲଡ଼ୁ ଅର୍ପଣ କରାଯାଇଥାଏ, ଗୁଜୁରାତି ଏସବୁ ଜିନିଷ ଭଗବାନଙ୍କୁ ଆଜି ଅର୍ପଣ କରନ୍ତୁ, ପୂଜା କରନ୍ତୁ। ଗଣେଶଙ୍କର ସ୍ତୋତ୍ର ପାଠ କରନ୍ତୁ, ମନ୍ତ୍ର ପାଠ କରନ୍ତୁ, ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ଗଣେଶଙ୍କର ସହଜ ମନ୍ତ୍ର ହେଉଛି ଓଂ ଗଂ ଗଣପତୟ ନମଃ, ଏ ହେଉଛି ବୀଜ ମନ୍ତ୍ର। ଏହି ମନ୍ତ୍ରକୁ 108 ଥର ଜପ କରିବେ। ଓଂ ଗଂ ଗଣପତୟ ନମଃ ଲାଲ ଇଙ୍କରେ ଆପଣ ଆଜି ଲେଖି ବି ପାରିବେ, ଲେଖିଲେ ବି ଶୁଭ ହୋଇଥାଏ। ଗଣେଶ ଭଗବାନଙ୍କୁ ଆଖୁ ବି ଅର୍ପଣ କରାଯାଏ, ଆଖୁ ଯଦି ନ ମିଳିଲା ଗୁଡ଼ ପ୍ରସାଦ ରୂପରେ ମଧ୍ୟ ଅର୍ପଣ କରିବେ, ମହୁ ଅର୍ପଣ କରିବେ, ଗଣେଶ ଭଗବାନଙ୍କର କୃପା ପ୍ରାପ୍ତି ହେବ। ଲାଲ ବସ୍ତ୍ର ଗଣେଶ ଭଗବାନଙ୍କୁ ଅର୍ପଣ କରାଯାଇଥାଏ, କାରଣ ଚିତ୍ରା ନକ୍ଷତ୍ର ହେଉଛି ତାଙ୍କର, ଚିତ୍ରା ନକ୍ଷତ୍ର ହେଉଛି ଲାଲ ରଙ୍ଗ। ଗଣେଶ ଭଗବାନଙ୍କୁ ସିନ୍ଦୁର ଅଭିଷେକ କରାଯାଇଥାଏ, ପୁରା ସିନ୍ଦୁର ସବୁ ଲଗେଇଦେବେ, ସେ ସିନ୍ଦୁରକୁ ନିଜ ମଥାରେ ଲଗେଇବେ, ଲଗେଇ ସାରିଲା ପରେ ଆଶୀର୍ବାଦ ମିଳିଥାଏ। ଗଣେଶ ଭଗବାନଙ୍କୁ ଆପଣ ଯେଉଁ ପୂଜା କରୁଛନ୍ତି ତମ୍ବା ପାତ୍ରରେ ନୈବେଦ୍ୟ ଅର୍ପଣ କରିବେ, ଜଳ ଅର୍ପଣ କରିବେ ଭଗବାନଙ୍କ ପାଖରେ, ତମ୍ବା ପାତ୍ରରେ ପ୍ରସାଦ ଚଢ଼େଇବେ, ନହେଲେ ରୂପାରେ ଦେଇପାରିବେ, ମାଟିରେ ବି ଦେଇପାରିବେ, ଏସବୁରେ ପ୍ରସାଦ ଅର୍ପଣ କରିବେ, ଆଶୀର୍ବାଦ ପ୍ରାପ୍ତି ହେବ। ଗଣେଶ ଭଗବାନଙ୍କର ମନ୍ତ୍ର ଜପିବା ସହିତ ଆଜି କିଛି ଗଣେଶ ଭଗବାନଙ୍କ ପାଖରେ ଧ୍ୟାନ କରିବେ। ମୂଳଧାର ଚକ୍ରରେ ଗଣେଶ ଭଗବାନଙ୍କୁ ପ୍ରାର୍ଥନା କରାଯାଇଥାଏ। ମୂଳଧାର ଚକ୍ରକୁ ଯଦି ଆପଣ ଆଜି ଧ୍ୟାନ କରିବେ ଗଣେଶ ଭଗବାନଙ୍କର ଆଶୀର୍ବାଦ ମିଳିବ। ଗଣେଶ ଭଗବାନଙ୍କୁ ଆଜି ଯେଉଁମାନଙ୍କର ସବୁ ସ୍ପିରିଚୁଆଲ ଗ୍ରୋଥ ଚାହୁଁଛନ୍ତି ମେଡ଼ିଟେସନ କରିଲେ ମଧ୍ୟ ବହୁତ ଶୁଭ ହେବ। ଗଣେଶ ଭଗବାନଙ୍କୁ ଆଜି ଶନି ପୀଡ଼ା ଯଦି ପାଉଛନ୍ତି, ଶନି 7.5 ଚାଲିଛି, ଶନି ନିଚରେ ଅଛନ୍ତି, ଶନି ଭଗବାନଙ୍କର ଭଲରେ ସ୍ଥିତିରେ ଜାତକରେ ନାହାନ୍ତି, ଯଦି ଗଣେଶ ଭଗବାନଙ୍କୁ ପୂଜା କରିବେ ଶନି ପୀଡ଼ାରୁ ମୁକ୍ତି ମିଳିଥାଏ। ରାଶି ଲଡ଼ୁ ପ୍ରସାଦ ଚଢ଼େଇକି ବାଣ୍ଟି ବି ଦିଅନ୍ତୁ। ଯେଉଁମାନଙ୍କର କାଳ ସର୍ପଯୋଗ ଜାତକ ଅଛି, ଆଜି
କାଳସର୍ପର ଯନ୍ତ୍ରକୁ ପୂଜା କରିକି ଗଣେଶ ଯନ୍ତ୍ରକୁ ପୂଜା କରିକି ଆପଣ ଯଦି ଡେଲି ପୂଜା କରିବେ କାଳସର୍ପର ପୀଡ଼ାରୁ ମଧ୍ୟ କିଛି ମୁକ୍ତି ମିଳିବ। କାଳସର୍ପ ବ୍ୟକ୍ତି ଜାତକର ବ୍ୟକ୍ତିମାନେ ମଧ୍ୟ ଗଣେଶ ଭଗବାନଙ୍କୁ ପୂଜା କଲେ ବି ଅନେକ ବାଧାବିଘ୍ନ ଦୂର ହେବ। କୌଣସି ବ୍ୟକ୍ତି ଗଣେଶ ଭଗବାନଙ୍କୁ ଯଦି ପୂଜା କରିବେ ଶ୍ରଦ୍ଧାର ସହିତ ଆପଣଙ୍କର ବାଧା ଶତ୍ରୁ ପୀଡ଼ା ହେଉ ଅର୍ଥ ଅଭାବ ହେଉ କୌଣସି ପ୍ରକାର ବି ବାଧା ଆସୁଛି ଏ ବାଧାକୁ ଦୂର କରିଥାନ୍ତି। ତାଙ୍କର ନାଁ ହୋଇ ହେଉଛି ବିଘ୍ନ ବିନାଶକ। ସମସ୍ତ ବିଘ୍ନକୁ ବିନାଶ କରିବାର ଶକ୍ତି ତାଙ୍କୁ ମିଳିଛି। ଭଗବାନଙ୍କର ଶିବଙ୍କର ଆଶୀର୍ବାଦ ମିଳିଛି। ମା ପାର୍ବତୀଙ୍କର ଶକ୍ତିଙ୍କର ବି ଆଶୀର୍ବାଦ ମିଳିଛି। ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ମିଳିଛି। ସମସ୍ତ ଦେବଦେବୀଙ୍କର ଆଶୀର୍ବାଦ ମିଳିଛି। ଏଣୁ ଗଣେଶ ଭଗବାନଙ୍କୁ ଯଦି ଆପଣ ଦର୍ଶନ କରିକି କେଉଁ କାମରେ ଯାଆନ୍ତି ବି କାମ ସବୁ ଶୁଭ ହୋଇଥାଏ। ଏଣୁ ଗଣେଶ ଚତୁର୍ଥୀରେ ଆପଣ ଶ୍ରଦ୍ଧାର ଭକ୍ତିର ସହିତ ପୂଜା କରନ୍ତୁ। ଓଂ ଗଂ ଗଣପତେ ନମଃ ଲେଖିପାରିବେ ଲାଲ ଇଙ୍କିରେ ନହେଲେ ହଳଦୀରେ। ମନ୍ତ୍ର ଜପ କରିବେ, ନୂଆ ଖାତା ବହି ସବୁ ପୂଜା କରିବେ। ନଡ଼ିଆ ବାଡ଼େଇଥାନ୍ତି ଷ୍ଟୁଡେଣ୍ଟମାନେ। ଆପଣ ଗୋଟିଏ ନଡ଼ିଆକୁ ଧରିବେ, ଲାଲ ସୂତାରେ ଘୋଡ଼େଇ ଦେବେ, ତାପରେ ସିନ୍ଦୁର ଲଗାଇବେ, ଲାଲ ଫୁଲ ରଖିବେ। ଗଣେଶ ଓଂ ଗଂ ବିଘ୍ନ ନାଶ ନାଇ ନମଃ ଜୟ ଗଣେଶ କାଟେ କଳେଶ କହିକି ଏକାଥରେ ବାଡ଼େଇ ଦେବେ ଗଣେଶ ପାଖରେ। ବିଦ୍ୟାର୍ଥୀମାନଙ୍କ ପାଇଁକି କଲେ ବିଦ୍ୟାରେ ସଫଳତା ମିଳିଥାଏ। ବହି ଖାତା ଆଜି ସବୁ ପୂଜା କରିବେ, ଗୋଟେ ନୂଆ ପେନ୍ ନୂଆ ଖାତା ବହି ଗଣେଶ ଭଗବାନଙ୍କ ପାଖରେ ମଧ୍ୟ ଆଜି ପୂଜା କରିବେ। ଆଉ ପୂଜା କରିସାରିଲା ପରେ ଆପଣଙ୍କ ପ୍ରଥମେ ଓଂ ଗଣପତେ ନମଃ ଲେଖିବେ। ଗଣେଶ ଭଗବାନଙ୍କର ଆଜି ସ୍ୱସ୍ତିକ ସିମ୍ବଲ କରିବେ, ଭଗବାନଙ୍କ ପାଖରେ ସ୍ୱସ୍ତିକ ସିମ୍ବଲ ପୂଜା କରିକି ଆପଣଙ୍କର ଘରେ ଲଗାଇ ପାରିବେ। ଦୁଆର ମୁହଁରେ ମୁଖ୍ୟ ଦ୍ୱାରରେ ସ୍ୱସ୍ତିକ ସିମ୍ବଲ ମଧ୍ୟ ଆଜି କରନ୍ତୁ ସିନ୍ଦୁରରେ। ଆପଣଙ୍କ ଘରକୁ ପଜିଟିଭ୍ ଏନର୍ଜି ଆସିବ। ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।